ଏଇଟା 2 ବର୍ଷ ବ୍ୟବଧାନ ପରେ ଆମକୁ ହୋଷ୍ଟିଂ କରିବା ପାଇଁ ଦେଇଛନ୍ତି, ତ ସେଥିପାଇଁ ବିସିସିଆଇକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଆମ ଉପରେ ଟ୍ରଷ୍ଟ କରିଛନ୍ତି। କାହିଁକି ନା କୋଭିଡ୍ ସିଚୁଏସନ୍ରେ ଯେଉଁ ବାୟୁବୁଲ୍ ସିକ୍ୟୋର ଭିତରେ ଟିମ୍ ମାନେ ରହିବା ଖେଳିବା ଯେଉଁ ବ୍ୟବସ୍ଥା ହୁଏ, ଆ ପୂର୍ବରୁ ଗୋଟେ ଓମେନ୍ର ଆମେ ମ୍ୟାଚ୍ ଏଠି କଣ୍ଡକ୍ଟ କରିଥିଲୁ ଏବଂ କୁଚବିହାର ଟ୍ରଫି ଯେଉଁ ପ୍ଲେଟ୍ ଗ୍ରୁପ୍ର 2ଟା ଇଭେଣ୍ଟ ବିସିସିଆଇର ଆମେ ପୂର୍ବରୁ ସକ୍ସେସଫୁଲି କଣ୍ଡକ୍ଟ କରିଥିଲୁ, ଯାହାଫଳରେ କି ଓସିଏକୁ ଟ୍ରଷ୍ଟ କରିଛି ବିସିସିଆଇ। ଏବଂ ଯେଉଁ ବାୟୁବୁଲ୍ ସିକ୍ୟୋର ଭିତରେ କେମିତି ଟୁର୍ଣ୍ଣାମେଣ୍ଟ କରାଯାଏ, ତା'ର ହୋଟେଲର ବ୍ୟବସ୍ଥା ଏବଂ ଖେଳାଳିମାନଙ୍କର ଟ୍ରାଭେଲ ବ୍ୟବସ୍ଥା ଏବଂ ଯେଉଁଠି ପଡ଼ିଆରେ ଖେଳ ହେବ ସେ ତା'ର ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା ସକ୍ସେସଫୁଲି ଆମେ କରିଥିବାରୁ ତ ଆମ ଉପରେ ଟ୍ରଷ୍ଟ ରଖିକି ବିସିସିଆଇ ଆଲର୍ଟ କରିଛନ୍ତି, ଯେଉଁଟାକି ଏଲିଟ୍ ଗ୍ରୁପ୍ର ମ୍ୟାଚ୍ଟା ଏଠି କଣ୍ଡକ୍ଟ କରିବା ପାଇଁ। ସାର୍ ଓସିଏର କ'ଣ ଓଡ଼ିଶା ଟିମ୍ର ପରଫର୍ମାନ୍ସ କେମିତି ରହିବ ବୋଲି ଭାବୁଛି, ଯଦି ଲାଷ୍ଟ ଟାଇମ୍ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲା? ନାଇଁ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମେ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲୁ, ଆମ ଟିମ୍ ମଧ୍ୟ ବହୁତ ପ୍ରିପାରେସନ୍ ଆମେ ବହୁତ ପୂର୍ବରୁ ଅଲରେଡ଼ି ଷ୍ଟାର୍ଟ କରିଥିଲୁ, ତ ମଝିରେ ଯେଉଁ ରଣଜୀ ଟ୍ରଫି ହେବନି ବୋଲି ଶୁଣାଗଲା, ଆମ ପିଲାମାନଙ୍କୁ କୋଭିଡ୍ ସିଚୁଏସନ୍ ପାଇଁ ରିଲିଜ୍ କରିଦେଇଥିଲୁ। ଆମର ବହୁତ ଦିନ ବ୍ୟବଧାନ ପରେ ଯାହା ହଉ ଆମ ପିଲାମାନେ ଆସିକି ପୁଣି କ୍ୟାମ୍ପରେ ଜଏନ୍ କରିଛନ୍ତି, ତା'ର ଯିଏ ହେଡ୍ କୋଚ୍ ୱାସିମ୍ ଜାଫର ମଧ୍ୟ ଜଏନ୍ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିନ୍ତ ଆମ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ଆଉ ସେମାନେ ବିନା ୱାସିମ୍ ଜାଫର କୋଚ୍ରେ ଯଦି କ୍ୱାର୍ଟର ଫାଇନାଲ୍ ଯାଇଥିଲେ ନିଶ୍ଚିନ୍ତ ଆଶା କରିବୁ ଆମେ ସେମିଫାଇନାଲ୍ ପର୍ଯ୍ୟନ୍ତ ଯିବା ପାଇଁ, ଆଉ ପିଲାମାନେ ଖେଳିବା ଦରକାର, ତାଙ୍କମାନଙ୍କୁ ଯାହା ସପୋର୍ଟ ଦେବା କଥା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦେଇଅଛି। ରଣଜୀ ପାଇଁ ଟିମ୍ ସିଲେକ୍ସନ୍ ମୋଷ୍ଟ ଅଲି ସଣ୍ଡେ ଦିନ ଆମେ କରିବୁ, କାହିଁକିନା ସିଲେକ୍ଟରମାନଙ୍କ ଆଭେଲେବିଲିଟି ନେଇକି ଏବଂ କୋଚ୍ଙ୍କ ସହିତ କଥା ହେଇକି ରବିବାର ସଣ୍ଡେ ଦିନ ଆମେ ଡିସାଇଡ଼୍ କରୁଛୁ ସିଲେକ୍ସନ୍। ଏଥର ୟଙ୍ଗ୍ ଏବଂ ସିନିୟର୍ ମିଶିକି ଟିମ୍ ରହିବ, ଗୋଟେ ୟଙ୍ଗ୍ ସାଇଡ଼୍ ଭଲ ସାଇଡ଼୍। ନିଶ୍ଚିନ୍ତ ଦେଖନ୍ତୁ, ସିଲେକ୍ସନ୍ ପଦ୍ଧତି ଆମର ଯାହା ହେଇଛି ତା ଦେହରେ କୋଚ୍ର କୋଚ୍କୁ ଆମେ ପ୍ରାଧାନ୍ୟ ଦେଉଛୁ, ଏଇଥିପାଇଁ ସେ ଯେହେତୁ ଆମର ଓଡ଼ିଶା ପାଇଁ ନୂଆ କୋଚ୍ ଆସିଛନ୍ତି ଏବଂ 2 ବର୍ଷ ତାଙ୍କ ସହିତ କଣ୍ଟ୍ରାକ୍ଚୁଆଲ୍ ଅଛି, ତ ଆମେ କୋଚ୍କୁ ସିଲେକ୍ଟରମାନେ ବି ତାଙ୍କ ମତ ରଖୁଛନ୍ତି, ଆଉ ଯେମିତି ଫେୟାର ୱେରେ କେମିତି ସିଲେକ୍ସନ୍ ହେବ, ଯେଉଁମାନେ ଡିଜର୍ଭ କରୁଛନ୍ତି ଟିମ୍ରେ ଆସିବା ପାଇଁ ସେମାନେ ଆସିବେ। ମୁଁ ସେଥିରେ ଦୋଧା ନାହିଁ ଯେ କେଉଁ ପିଲାକୁ କିଏ ପୁସ୍ କରିକି ପୁରେଇବା, ସେସବୁ ଜିନିଷ ଆଉ ଦେଖାଯିବାର ଚାନ୍ସ ନାହିଁ। ସାର୍ ଆମେ 2 ଜଣ ପିଲା ଓଡ଼ିଆ କ୍ରିକେଟର IPL ପାଇଁ ଟିମ୍ରେ ଅଛନ୍ତି, ସମ୍ଭାବନା ଅଛି, ସେମାନେ ଟିମ୍ ଫ୍ରାଞ୍ଚାଇଜି ନେଇପାରନ୍ତି, ଗୋଟେ ଖୁସିର କଥା ନିଶ୍ଚିତ। ହଁ ନିଶ୍ଚିନ୍ତ, କାହିଁକି ଦେଖିବେ ଆମର 2020 ମ୍ୟାଚ୍ ଯେଉଁ ଯାଇଥିଲା ଖେଳିବା ପାଇଁ ଓଡ଼ିଶା ଟିମ୍ ବହୁତ ଭଲ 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 ଟିମ୍କୁ ଆମେ ମାରିଥିଲୁ, କିନ୍ତୁ 2ଟା ଲୁଜର୍ ଟିମ୍କୁ ଆମେ ହାରିଗଲୁ, ତ ସେଠି ଆମର ଯେଉଁ 3ଟା ଟିମ୍ର ପର୍ଫର୍ମାନ୍ସକୁ ବେସ୍ କରିକି 2ଟା ପିଲା ଆମର ଶୁଭ୍ରାଂଶୁ ସେନାପତି ଆଉ ଗୋଟେ ଅଭିଷେକ ରାଉତ ଯେଉଁ 2 ଜଣ ପାଇଛନ୍ତି ଅପ୍ସନ୍ରେ ଆସିଛନ୍ତି, ଏଇଟା ଗୋଟେ ଖୁସିର ଖବର। ବହୁତ ଦିନ ବ୍ୟବଧାନ ପରେ ଓଡ଼ିଶା କ୍ରିକେଟ୍ରେ ପ୍ଲେୟାରମାନେ ଆମେ ଯାଇକି ଆଜି ଅପ୍ସନ୍ ଲିଷ୍ଟରେ ଅଛନ୍ତି, ତ ମୁଁ ନିଶ୍ଚିନ୍ତ ଆଶା କରିବି ଯେ ଆମ ପିଲା ନିଶ୍ଚିନ୍ତ ତା ଦେହରୁ 2 ଜଣରୁ ଜଣେ ଯେମିତି ହେଲେ IPL ଖେଳିବ। ସାର୍ ଆଉ ଗୋଟେ କଥା, 12 ବଜେ ମ୍ୟାଚ୍ ଗୋଟେ ଆଶା ଥିଲା ଯେ ହେବ ୱାନ୍ ଡେ, କିନ୍ତୁ କ୍ୟାନ୍ସଲ୍ ହେଇଗଲା, ସରି T20 ହେବାର ଥିଲା ସେ କ୍ୟାନ୍ସଲ୍ ହେଇଗଲା, କ'ଣ ସାର୍ ଆଉ ଆଗକୁ ଯୋଜନା? ନାଇଁ ଦେଖନ୍ତୁ, 12 ବଜେରେ ଏଇଟା ମୋର ବ୍ୟକ୍ତିଗତ ମତ ଯେ 12 ବଜେରେ ଆମେ T20 ମ୍ୟାଚ୍ କରିବା ପାଇଁ ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା, କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ, ତ ଯେହେତୁ କୋଭିଡ୍ ସିଚୁଏସନ୍ ଏବଂ ଯେଉଁ ଟିମ୍ BCCI ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ ତା ଦେହରେ ଯେଉଁ ବାୟୁବୁଲ୍ ସିକ୍ୟୋର ମେଣ୍ଟେନ୍ ହୋଇପାରିବନି, ସେଥିପାଇଁ ସେମାନେ 2ଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ, ଏବଂ ତା ମାନେ ନୁହେଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍ ଆମେ T20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ, ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ, ଆଉ ବିନା ଦର୍ଶକ ନୁହଁ, ଦର୍ଶକରେ ଆମେ ଖେଳ ଅନୁଷ୍ଠିତ କରିବୁ। IPL ଭେନୁ ନାହିଁ 12 ବଜେରେ, କିଛି ଚାନ୍ସ ଅଛି କାରଣ ଟିମ୍ 2ଟା ବଢ଼ିଲା, ଭେନୁ ବି ବଢ଼ିବ, ତେଣୁ 12 ବଜେରେ IPL ଭେନୁ ହେଇପାରେ କ'ଣ ଟିମ୍ କରି ଯୋଗାଇ? ନାହିଁ ଦେଖନ୍ତୁ, 12 ବଜେର ଭେନୁ ଆପଣମାନେ ଜାଣିଥିବେ କିଛି ଫ୍ରାଞ୍ଚାଇଜର ଆମର ଯେଉଁ ଲାଷ୍ଟ ଅପ୍ସନ୍ ଗଲା ତା ଦେହରେ 12 ବଜେକି BCCI ଚୟନ କରିଥିଲା ଯେ ଇଣ୍ଡିଆରେ ଏତେ ଷ୍ଟାଡିୟମ୍ ଥାଇକି ବି 12 ବଜେକି ଇନକ୍ଲୁଡ଼ କରିଥିଲା, କିନ୍ତୁ କିଛି କର୍ପୋରେଟ୍ ସେକ୍ଟର ଆଗେଇକି ଆସିବା ଦରକାର, ସେମାନେ ନ ଆସିଲେ କମର୍ସିଆଲି ତାଙ୍କୁ ଭାଇବୁଲ୍ ହେବା ଦରକାର, ତ କର୍ପୋରେଟ୍ ସେକ୍ଟର ମାନେ ଇଣ୍ଟରେଷ୍ଟ ନେଲେ ହିଁ ଏଠି ଟିମ୍ ହୋଇପାରିବ। ଆମେ ଭେନ୍ୟୁ ଆଟାଚ୍ କରିଦେବୁ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବୁ, ସରକାରଙ୍କୁ ବି ରିକ୍ୱେଷ୍ଟ କରିବୁ, ସରକାର ବି ତାଙ୍କୁ ସହଯୋଗ କରିବେ, କିନ୍ତୁ କର୍ପୋରେଟ୍ ସେକ୍ଟର ଆଗକୁ ନ ଆସିଲେ କୌଣସି ପ୍ରାଇଭେଟ୍ ଟିମ୍ ଏଠି ଅପ୍ସନ୍କୁ ଯଦି ପାର୍ଟିସିପେଟ୍ କେହି କରିବେନି ତାହେଲେ ଆମେ ଟିମ୍ କେମିତି କରିପାରିବୁ? ନାଇଁ, ସେ ଗଲା ଥରକ ଯେଉଁମାନେ JSPL କୁହନ୍ତୁ, ଯେଉଁମାନେ କି ଟେଣ୍ଡର ପେପର ସବୁ କିଣିଥିଲେ ଆଉ ଜଣେ 2 ଜଣ କମ୍ପାନୀ କିଣିଥିଲେ, ସେମାନେ ଓଡ଼ିଶାକୁ ବିଡ଼ିଂ କରିପାରିଲେନି, କାହିଁକିନା ତାଙ୍କର ଯେଉଁ ଲେବୁଲରେ ସିଏ ଅପ୍ସନ୍ ହେଲା ଆଉ ଯେଉଁ ରେଟ୍ରେ ସେମାନେ ନେଲେ ବୋଧେ ଓଡ଼ିଶା ତାଙ୍କ ପାଇଁ ଭାଇବୁଲ୍ ହେଲାନି,
आशा करवा निश्चित आगामी ऑप्शन जो हम से बारवाटी की इनक्लूड करवा और कॉर्पोरेट सेक्टर मानक आम रिक्वेस्ट करवा।